ନମସ୍କାର ଦର୍ଶକ ବନ୍ଧୁ, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଡିଭୋର୍ସ ପରେ ସୋମାଲିନ୍ ପରିଡ଼ା ତାଙ୍କ ବାପାଙ୍କ ପାଖରେ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋମାଲିନ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। 2016 ମସିହାରେ ସେ ରଜ କୁଇନ୍ ମଞ୍ଚରେ ମଞ୍ଚସ୍ଥ ହୋଇଥିଲେ ଏବଂ ବିଜେତା ମଧ୍ୟ ହୋଇଥିଲେ। ତେବେ ବିଜେତା ପରେ ସେ ବହୁତ ସାରା ସିନେମା, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା ଆଲବମ୍ ଏବଂ ବହୁତ ସାରା ସିରିଏଲ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତେବେ ସୁଟିଂ ସେଟ୍ରୁ ଭଲ ପାଇ ନିଶିତ୍କୁ ବିବାହ କରିଥିଲେ ସୋମାଲିନ୍। ଆଉ ଏହି ବାହାଘରଟି ବହୁତ ଧୁମ୍ଧାମ୍ରେ ହୋଇଥିଲା ଓ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିଜ୍ମାନେ ମଧ୍ୟ ଏହି ବିବାହରେ ଯୋଗ ମଧ୍ୟ ଦେଇଥିଲେ ଏବଂ ବହୁତ ସାରା ମଜାମସ୍ତି ମଧ୍ୟ କରିଥିଲେ। କିନ୍ତୁ ଏହା ମଧ୍ୟରେ ସେମାନଙ୍କ ମଧ୍ୟରେ ପାରିବାରିକ କଳହ ସୃଷ୍ଟି ହୋଇଛି। ଆଉ ଏହାରି ମଧ୍ୟରେ ଦେଖିବାକୁ ମିଳିଛି କି ସେମାନେ ଡିଭୋର୍ସ ନେଇଯାଇଛନ୍ତି ଆଉ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତେବେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସୋମାଲିନ୍ ନିଜେ ଜଣାଇଛନ୍ତି କି ନିଶିତ୍ଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯାଇଛି ବୋଲି। ଆଉ ଏବେ ସେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ସବୁ ନିଶିତ୍ଙ୍କର ଆଉ ତାଙ୍କର ବାହାଘର ରିଲେଟେଡ଼ ଏବଂ ଅଲଗା ଫଟୋ ସବୁ ପୋଷ୍ଟ କରିଥିଲେ ସେସବୁ ଏବେ ଡିଲିଟ୍ କରିଦେଇଛନ୍ତି। ଆଉ ଏଇଥିରୁ ଜଣାପଡ଼ୁଛି ଯେ ସେମାନେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ତ ସୃଷ୍ଟି ହୋଇଛି ଯାହାକି ସେମାନେ ଡିଭୋର୍ସ କରିନେଇଛନ୍ତି। ଏହା ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସୋମାଲିନ୍ ତାଙ୍କ ବାପ ଘରେ ମାନେ କଟକରେ ରହୁଥିବାର ଦେଖାଦେଇଛନ୍ତି। ତେବେ ମେନ୍ କାରଣ ହେଉଛି ଡିଭୋର୍ସର, ନିଶିତ୍ ଚାହିଁଥିଲେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଝିଅଟିଏ, କିନ୍ତୁ ସୋମାଲିନ୍ ଅଭିନୟ କରିବା ପାଇଁ ଜିଦ୍ ଧରିବାରୁ ତାଙ୍କ ଭିତରେ କଳହ ସୃଷ୍ଟି ହୋଇଥିଲା। ତେବେ ସୋମାଲିନ୍ଙ୍କର ବଡ଼ ଭଉଣୀ ଜ୍ୟାଙ୍କଲିନ୍ଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ସେ ମଧ୍ୟ ରଜ କୁଇନ୍ ଜିତିଥିଲେ ଏବଂ ସେ ଏବେ ବିବାହ କରିଛନ୍ତି ଅରବିନ୍ଦଙ୍କୁ। ତେବେ ସେ ଅରବିନ୍ଦଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି ଆଉ ଏବେ ସେ ତାଙ୍କ ସହିତ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଅନ୍ୟପକ୍ଷରେ ସୋମାଲିନ୍ ଆଉ ନିଶିତ୍ ଦୁଇଜଣ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଡିଭୋର୍ସ ପରେ ଏବେ ନିଶିତ୍ ଦିଲ୍ଲୀରେ ରହୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶିତ୍ ଆଉ ସୋମାଲିନ୍ଙ୍କର ଯୋଡ଼ି କେମିତି ଲାଗୁଥିଲା ଆମକୁ କମେଣ୍ଟ କରି ଜଣାନ୍ତୁ।